ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଓ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ଆପଣଙ୍କର ବିଜନେସ୍, ଆପଣଙ୍କର କ୍ୟାରିୟର୍ କେମିତି ରହିବ, ଫ୍ୟୁଚର୍ ଉତ୍ତରୋତ୍ତର ଉନ୍ନତି କେମିତି କରିବେ, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ବିଜନେସ୍ ସେକ୍ଟର୍ରେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ପାର୍ଟନରସିପ୍ ବିଜନେସ୍ରେ କେମିତି ଆଚିଭମେଣ୍ଟ ଆପଣ ପାଇବେ, ସେସବୁ ଜିନିଷକୁ ଆଜି ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ଦେଖନ୍ତୁ ବିଜନେସ୍ରେ ଇନିସିଆଲି ଲଗ୍ନ ଷ୍ଟ୍ରଙ୍ଗ୍ ରହିବା ଦରକାର। କାହିଁକିନା ଲଗ୍ନ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ବିଜନେସ୍ କରିବା ପାଇଁ, ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି। ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ଯେମିତିକି ବୃହସ୍ପତି ଶୁକ୍ର ବୁଧର କଞ୍ଜକ୍ସନ୍ ରହୁଛି, ତାହେଲେ ବହୁତ ଭଲ ଆପଣଙ୍କ ଭିତରେ ଆପଣଙ୍କ ମୋରାଲ୍ ଡିସିସନ୍ ବହୁତ ଭଲ ରହିବ। ଆପଣ ବିଜନେସ୍ ପାଇଁ ଯାହା ବି ଡିସିସନ୍ ନେବେ ବହୁତ ଭଲ ରହିବ। ଆପଣ ଥାର୍ଡ଼ ହାଉସ୍ ମଧ୍ୟ ଦେଖିବା ଦରକାର। ଥାର୍ଡ଼ ହାଉସ୍ ଆପଣଙ୍କର ଇନ୍ଭେଷ୍ଟମେଣ୍ଟ ହାଉସ୍, ଥାର୍ଡ଼ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ବୃହସ୍ପତି ଆପଣଙ୍କର ଇନ୍ଭେଷ୍ଟମେଣ୍ଟର କାରକ୍ରମ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଯାହା ବି ଇନ୍ଭେଷ୍ଟମେଣ୍ଟ କରୁଛନ୍ତି ବିଜନେସ୍ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଏଫର୍ଟ, ଆପଣଙ୍କର ଡିସିସନ୍ ବହୁତ ଭଲ ରହିବ। ସେଭେନ୍ଥ ହାଉସ୍ ଦେଖନ୍ତୁ, ସେଭେନ୍ଥ ହାଉସ୍ ଆପଣଙ୍କର ବିଜନେସ୍ ହାଉସ୍, ସେଭେନ୍ଥ ହାଉସ୍ ଆପଣଙ୍କର ପାର୍ଟନର୍ଙ୍କ ହାଉସ୍। ସେଭେନ୍ଥ ହାଉସ୍ ଯଦି ବହୁତ ଭଲ ଅଛି, ବିଜନେସ୍ ପାର୍ଟନର୍ ବହୁତ ଭଲ ମିଳିବେ, ଆପଣଙ୍କର ବିଜନେସ୍ର କ୍ୱାଲିଟି ବହୁତ ଭଲ ରହିବ। ଯାହା ବି ଆପଣ କମ୍ୟୁନିକେସନ୍ କରୁଛନ୍ତି, ଯାହା ବି ଆପଣ ଇଣ୍ଟରାକ୍ସନ୍ କରୁଛନ୍ତି, ଯାହା ବି ଡିଲିଂସ୍ କରୁଛନ୍ତି, ଦେଖନ୍ତୁ ମର୍କ୍ୟୁରି କେତେ ଷ୍ଟ୍ରଙ୍ଗ୍ ଅଛି, ବୁଧ କେତେ ଷ୍ଟ୍ରଙ୍ଗ୍ ଅଛି। ବୁଧ ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ପାଖରେ ରହିବ। ଯାହା ବି ଆପଣ ଡିଲିଂସ୍ କରୁଛନ୍ତି କ୍ଲାଏଣ୍ଟଙ୍କ ସହିତ, ଯାହା ବି ଆପଣ ପ୍ରଡକ୍ଟ ଉପରେ ବିଜନେସ୍ କରୁଛନ୍ତି, ବହୁତ ଭଲ ଯିବ ଫ୍ୟୁଚର୍ ଏବଂ ଆପଣଙ୍କ ବିଜନେସ୍ରେ ଉତ୍ତରୋତ୍ତର ଉନ୍ନତି କରିବେ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ପ୍ରଣାମ। ଆଜ୍ଞା ପ୍ରଣାମ, କୁହନ୍ତୁ, କା ବିଷୟ ଜାଣିବେ? ସାର୍, ମୋ ବିଷୟ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 8 ଅକ୍ଟୋବର 1993। ଟାଇମ୍ କୁହନ୍ତୁ। 12:10 ଦିନ। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର, ଓଡ଼ିଶା। କ'ଣ ଜାଣିବେ? ମାନେ କ'ଣ କଲେ ଭଲ ହବ? ମାନେ ବିଜନେସ୍ ଜାତକରେ ଦେଖିବେ ଟିକେ, ବିଜନେସ୍ ପାଇଁ ଭଲ ଅଛି ନା, ଚାକିରି କଲେ ଭଲ ହବ, କ'ଣ କ୍ୟାରିୟରଟା କେମିତି ରହିବ ଟିକେ ଦେଖିବେ। ଏବେ କ'ଣ କରୁଛନ୍ତି ଆପଣ? ଏବେ ମୁଁ ଥିଲି ଜବ୍ରେ, ଏଇ ଯୋଉ କରୋନା ପାଇଁ ପଳେଇ ଆସିଲି ତ ଟିକେ କ୍ରାଇସିସ୍ ହେଇଗଲା, ଆଉ ସେଥିପାଇଁ କ'ଣ ଟ୍ରାଏ କରିବାକୁ ଚାହୁଁଛି ବିଜନେସ୍। ଠିକ୍ ଅଛି ଆଜ୍ଞା, ଆପଣ ଘରସ ଦେଖିବେ, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 10th ହାଉସ୍ର ପୋଜିସନ୍ ରଖୁଛି। 10th ହାଉସ୍ ଆପଣଙ୍କର ଜବ୍ର ହାଉସ୍, କ୍ୟାରିୟର୍ ହାଉସ୍। 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼, 11th ହାଉସ୍ର ପୋଜିସନ୍ ରଖୁଛି। 10th ହାଉସ୍ର ଲର୍ଡ଼ ବୁଧ, 11th ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି। ଆପଣଙ୍କର ମିଥୁନ ରାଶି, ଆପଣଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ଯେହେତୁ ମିଥୁନ ରାଶିରେ ଲର୍ଡ଼ ବୁଧ 11th ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ଅଛି, ଆପଣଙ୍କର ବିଜନେସ୍ର କ୍ୱାଲିଟି ରହୁଛି। ଯାହା ବି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଧନୁ ଲଗ୍ନ ଯେହେତୁ ରହୁଛି ଅଗ୍ନିତତ୍ଵ ଲଗ୍ନ, ଆପଣ କିଛି ଇଣ୍ଡିପେଣ୍ଡେଣ୍ଟ ହୋଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। 7th ହାଉସ୍ ଦେଖିବା, ବିଜନେସ୍ର ହାଉସ୍, 7th ହାଉସ୍ର ଲର୍ଡ଼ ବୁଧ 11th ହାଉସ୍ର ପୋଜିସନ୍ ରଖୁଛି, ବିଜନେସ୍ କରିପାରିବେ। କିନ୍ତୁ ଦେଖିବା ଆପଣଙ୍କର ଚନ୍ଦ୍ରର ପୋଜିସନ୍, ଚନ୍ଦ୍ର ଉପରେ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, କିଛି ନା କିଛି ଅସ୍ଥିରତା ରହୁଛି, ଲଗ୍ନ ମଧ୍ୟ ଅସ୍ତ ରହୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ରହୁଛି ବୃହସ୍ପତିର। ଲଗ୍ନାଧିପତି ବୃହସ୍ପତି 10th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ରଖୁଛି, ବୃହସ୍ପତି ଅସ୍ତ ଅଛି, ସେଥିପାଇଁ ଗୋଟେ ୟେଲୋ ସେଭର୍ ଇଣ୍ଡେକ୍ସ ଫିଙ୍ଗର୍ ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ବିଜନେସ୍ ପାଇଁ ଷ୍ଟେପ୍ ନିଅନ୍ତୁ, 2021 ଏପ୍ରିଲ୍ ପରେ ପରେ ଦେଖନ୍ତୁ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ, କିନ୍ତୁ ବହୁତ କମ୍ ଇନ୍ଭେଷ୍ଟର୍ ବିଜନେସ୍ କରନ୍ତୁ। ସେପ୍ଟେମ୍ବର ପରେ ଆପଣ ଇନ୍ଭେଷ୍ଟ ଯାହା ବି କରିବାକୁ ଚାହୁଁଛନ୍ତି ଅଧିକା କରିପାରିବେ, କିନ୍ତୁ ଏପ୍ରିଲ୍ ପରେ ଯାହା ବି ଆପଣ ଇନ୍ଭେଷ୍ଟ କରିବେ ବହୁତ କମ୍ ଆଗରେ କରନ୍ତୁ, ଫ୍ୟୁଚର୍ରେ ବହୁତ ଭଲ ରହିବ ବିଜନେସ୍। ଆପଣ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କିଛି ସ୍ପିରିଚୁଆଲ୍ ରିଲେଟେଡ୍ ବିଜନେସ୍ କରିପାରିବେ, ଖାଦ୍ୟ ସମ୍ବନ୍ଧିତ ବିଜନେସ୍ ମଧ୍ୟ କରିପାରିବେ, ବହୁତ ଭଲ ରହିବ। କାହିଁକିନା ଆପଣଙ୍କର ଲଗ୍ନ ଯେହେତୁ ଆପଣଙ୍କର ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 10th ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ମଙ୍ଗଳ ସହିତ ଯୁକ୍ତ ଅଛି। ଯଦି ଆପଣ ଖାଦ୍ୟ ସମ୍ବନ୍ଧିତ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ରହିବ। ତା ସହିତ ମଧ୍ୟ ଦେଖନ୍ତୁ କନଷ୍ଟ୍ରକ୍ସନ୍ ଆଇଟମ୍କୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ, କନଷ୍ଟ୍ରକ୍ସନ୍ ରିଲେଟେଡ୍ କିଛି ବିଜନେସ୍ ମଧ୍ୟ ଆପଣ କରିପାରିବେ। ଯଦି କରୁଛନ୍ତି ବହୁତ ଭଲ ରହିବ, କିନ୍ତୁ ଆପଣ ଏପ୍ରିଲ୍ ମାସ ପରେ ପରେ ଷ୍ଟାର୍ଟ କରନ୍ତୁ ଯାହା ବି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି। 25 ଏପ୍ରିଲ୍ 2021 ପରେ ପରେ କିନ୍ତୁ ଆପଣ କମ୍ ଇନ୍ଭେଷ୍ଟ କରନ୍ତୁ, 2021 ସେପ୍ଟେମ୍ବର ପରେ ପରେ ଅଧିକା ଇନ୍ଭେଷ୍ଟ କରିପାରିବେ ବିଜନେସ୍ରେ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଆପଣଙ୍କର ବିଜନେସ୍ କ୍ୟାରିୟର୍ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ, ଭାଇଙ୍କ ଜନ୍ମ ତାରିଖ 24/12/1985। ଜନ୍ମ ସମୟ କୁହନ୍ତୁ। ରାତି 10:50।
ଜନ୍ମସ୍ଥାନ କୁହନ୍ତୁ। ବନଚର। କଣ ଜାଣିବେ? ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଫିଫ୍ଥ ହାଉସ୍ରେ ପ୍ରଶ୍ନ ରଖୁଛି। ଯେତେବେଳେ ଲଗ୍ନାଧିପତି ଆପଣଙ୍କର ଆପଣ ନିଜେ ଆପଣ ଯାହା ବି ଏଫର୍ଟ କରୁଛନ୍ତି, ଦେଖିବା ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଫିଫ୍ଥ ହାଉସ୍ରେ ଆପଣଙ୍କର ସନ୍ତାନ ହାଉସ୍ରେ ଯେତେବେଳେ ଶୁକ୍ର ସହିତ ଯୁକ୍ତ ହୋଇକି ଅଛି, ଶୁକ୍ର ମଧ୍ୟ ସନ୍ତାନର କାରାଗ୍ରହ ସେଭେନ୍ଥ ହାଉସ୍ ଦେଖିବା, ମ୍ୟାରେଜ୍ ପାର୍ଟନର୍ଙ୍କ ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ ମଧ୍ୟ ଶନି ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଶନି ବୁଧର କଞ୍ଜକ୍ସନ୍ ହେଉଛି, ସିକ୍ସଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି। ବୃହସ୍ପତି ସନ୍ତାନ କାରାଗ୍ରହ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି, ନବାଂଶରେ ବହୁତ ଭଲ ପୋଜିସନ୍ ଅଛି, ଯାହା ବି ଆପଣ ଟ୍ରାଏ କରୁଛନ୍ତି ଦେଖନ୍ତୁ ଆଗକୁ ବହୁତ ଭଲ ରହୁଛି। ଆପଣଙ୍କୁ 2021 ଅଗଷ୍ଟ ପରେ ପରେ 3 ଅଗଷ୍ଟ 2021 ପରେ ପରେ ଦେଖନ୍ତୁ ବହୁତ ଭଲ ସମୟ ରହିବ। କିନ୍ତୁ ଆପଣଙ୍କର ସନ୍ତାନ କାରାଗ୍ରହ ଶୁକ୍ର ଆପଣଙ୍କୁ ନେଗେଟିଭ୍ ଅଛି, ଅସ୍ତ ରହୁଛି, ଯେହେତୁ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି ଆପଣଙ୍କୁ ଟିକେ ନେଗେଟିଭ୍ ରହୁଛି, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ଜିର୍କନ୍ ପିନ୍ଧନ୍ତୁ, ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କର ଚାଇଲ୍ଡ ସାଟିସ୍ଫାକ୍ସନ୍ ବହୁତ ଭଲ ଅଛି। ଏବଂ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, ବହୁତ ଭଲ ରହିବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ବିଜନେସ୍ କରିବେ କି ଜବ୍ କରିବେ, ସେଥିପାଇଁ ଦେଖନ୍ତୁ ହରସ୍କୋପ୍ର ଟେନ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି। ଟେନ୍ଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ଟେନ୍ଥ ହାଉସ୍ର ଲର୍ଡ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଶୁଭ ଗ୍ରହଙ୍କର ପ୍ରଭାବରେ ଯଦି ରହୁଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ, ଜବ୍ରେ ରୁହନ୍ତୁ। କାହିଁକିନା ଜବ୍ର କାରାଗ୍ରହ ଶନି ମଧ୍ୟ ଦେଖନ୍ତୁ, ସର୍ଭିସ୍ର କାରାଗ୍ରହ ଶନି ମଧ୍ୟ ଦେଖନ୍ତୁ, ଯଦି ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ଶନି ଉଚ୍ଚ ଅବସ୍ଥାରେ ଅଛି, ଲଗ୍ନକୁଣ୍ଡଳୀରେ D1 ଚାର୍ଟରେ, D9 ଚାର୍ଟରେ, ମକର ରାଶିରେ, କୁମ୍ଭ ରାଶିରେ ଯଦି ସୁକ୍ରିୟ ଅବସ୍ଥା ରହୁଛି, ତାହେଲେ ସର୍ଭିସ୍ରେ କ୍ୟାରିଅର୍ରେ ବହୁତ ଭଲ ରହିବ ଆପଣଙ୍କୁ। ଫ୍ୟୁଚର୍ରେ ଆପଣ ଫୋକସ୍ କରନ୍ତୁ ସର୍ଭିସ୍ରେ ଯିବା ପାଇଁ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଯଦି ଷ୍ଟ୍ରଙ୍ଗ୍ ଅଛି, ସର୍ଭିସ୍ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ଯେତେବେଳେ ଟ୍ରାଏ କରୁଛନ୍ତି, ଆପଣଙ୍କର ଏଫର୍ଟ ରଖୁଛନ୍ତି, ଆପଣ ଟ୍ରାଏ କରୁଛନ୍ତି, କିଛି ଏକ୍ଜାମିନେସନ୍ ଲେଖୁଛନ୍ତି, ଦେଖନ୍ତୁ ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ସୂର୍ଯ୍ୟ ଯଦି ମେଷ ରାଶିରେ ଉଚ୍ଚ ଅବସ୍ଥାରେ ଅଛି, ଲଗ୍ନ ଫିଫ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ରେ ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ଏବଂ ଆପଣଙ୍କର ସୂର୍ଯ୍ୟ ସିଂହ ରାଶିରେ ମୂଳ ତ୍ରିକୋଣ ଅବସ୍ଥା ରହୁଛି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ଯାହା ବି ଆପଣ ଏକ୍ଜାମ୍ ପାଇଁ ସବୁବେଳେ ଆପଣ ଇଚ୍ଛା ରଖୁଛନ୍ତି, ଏଫର୍ଟ ରଖୁଛନ୍ତି, ଆପଣ ସକ୍ସେସ୍ ହେବେ। ଦେଖନ୍ତୁ ଟେନ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ସୂର୍ଯ୍ୟ ଯଦି ଷ୍ଟ୍ରଙ୍ଗ୍ ଅଛି, ଶନି ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଜବ୍ ଆପଣ କରିପାରିବେ, ଜବ୍ରେ ଫୋକସ୍ ରଖନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କର ଏଫର୍ଟ ଅଧିକ ରଖନ୍ତୁ ଜବ୍ ପାଇବା ପାଇଁ। ଯଦି ଆପଣଙ୍କର ସେଭେନ୍ଥ ହାଉସ୍ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ୍ ଅଛି, ସେଭେନ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ସେଭେନ୍ଥ ହାଉସ୍ର ଲର୍ଡ ଯଦି ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି, ଲଗ୍ନକୁଣ୍ଡଳୀରେ D9 ଚାର୍ଟରେ, ତାହେଲେ ଆପଣ ବିଜନେସ୍ ପାଇଁ ଫୋକସ୍ କରିପାରିବେ। ତାପରେ ବିଜନେସ୍ ପାଇଁ ଦେଖନ୍ତୁ, ବିଜନେସ୍ ପାଇଁ ଲଗ୍ନ ମଧ୍ୟ ଷ୍ଟ୍ରଙ୍ଗ୍ ରହିବା ଦରକାର, କାହିଁକିନା ଲଗ୍ନ ଆପଣ ନିଜେ ଯାହା ବି ଏଫର୍ଟ କରୁଛନ୍ତି, ଲଗ୍ନ ଲଗ୍ନାଧିପତି ବହୁତ ଭଲ ଭାବରେ ରହିବା ଦରକାର, ବହୁତ ବେନିଫିକ୍ ଇନ୍ଫ୍ଲୁଏନ୍ସ ରହିବା ଦରକାର। ଲଗ୍ନ ଯଦି ଅସ୍ତ ରହୁଛି, ତାହେଲେ ବିଜନେସ୍ ପାଇଁ ଟ୍ରାଏ କରନ୍ତୁ ନାହିଁ, ବିଜନେସ୍ ପାଇଁ ଷ୍ଟେପ୍ ନେଲେ ଆପଣଙ୍କୁ କିଛି ନା କିଛି ଲସ୍ ହୋଇଯିବାର ସମ୍ଭାବନା ରହିବ। ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବିଜନେସ୍ ପାଇଁ ଷ୍ଟେପ୍ ନିଅନ୍ତୁ। ତାପରେ ଦେଖନ୍ତୁ ଚନ୍ଦ୍ର ଆପଣଙ୍କର ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ, ମାନସିକ ସ୍ଥିରତା ରହିଲେ ଆପଣ ବିଜନେସ୍ କରିପାରିବେ। ଯଦି ଚନ୍ଦ୍ର ବହୁତ ଭଲ ଅଛି, ଚନ୍ଦ୍ର ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଚନ୍ଦ୍ର ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ଚନ୍ଦ୍ର ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ଚନ୍ଦ୍ର ବୁଧ ସହିତ କଞ୍ଜକ୍ସନ୍ ଅଛି, ତାହେଲେ ବିଜନେସ୍ ବହୁତ ଭଲ କରିପାରିବେ, ଆପଣ ଷ୍ଟେପ୍ ନିଅନ୍ତୁ। ଯଦି ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ଚନ୍ଦ୍ର ଶନି ସହିତ ଯୁକ୍ତ ଅଛି, ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛି, ଚନ୍ଦ୍ର ମଙ୍ଗଳ ସହିତ ଯୁକ୍ତ ଅଛି, ତାହେଲେ ଆପଣ ନେଗେଟିଭ୍ ରହିବ, ଯାହା ବି ଆପଣ କରିବେ କିଛି ନା କିଛି ହରିବୁଲ୍ ଟେଣ୍ଡେନ୍ସି ଆପଣଙ୍କୁ ରହିବ, ଆପଣ ଅସ୍ଥିରତା ଯୋଗୁଁ କିଛି ନା କିଛି ଡିସିସନ୍ ନେବେ, ସବୁବେଳେ ଚାହିଁବେ କିଛି ଚେଞ୍ଜ କରିବା ପାଇଁ ବିଜନେସ୍ରେ, ଯେଉଁଟାକି ଆପଣଙ୍କୁ ଲସ୍ ହୋଇଯିବାର ସମ୍ଭାବନା ରହିବ। ଯଦି ଆପଣଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଇନିସିଆଲି ଆପଣ ଷ୍ଟେପ୍ ନେଇପାରିବେ ବିଜନେସ୍ ପାଇଁ। ତାପରେ ଦେଖନ୍ତୁ ବିଜନେସ୍ର ପ୍ଲାନେଟ୍ ବୁଧ ଯଦି ବହୁତ ଭଲ ଅଛି, ଯାହା ବି ଆପଣ କମ୍ୟୁନିକେସନ୍ କରୁଛନ୍ତି ବହୁତ ଭଲ ରହିବ, ଯାହା ବି ଆପଣ ବିଜନେସ୍ କରୁଛନ୍ତି ବହୁତ ଭଲ ରହିବ, ଇନୋଭେଟିଭ୍ ନେଚର୍ ଆପଣଙ୍କର ରହିବ, ସବୁବେଳେ କିଛି ନା କିଛି ବିଜନେସ୍ରେ କ୍ରିଏସନ୍ କରିବା ପାଇଁ ଆପଣଙ୍କୁ ବହୁତ ଭଲ କ୍ୱାଲିଟି ରହିବ। ଦେଖନ୍ତୁ ବିଜନେସ୍ର ପ୍ଲାନେଟ୍ ବୁଧ ଯଦି ବହୁତ ଭଲ ଅଛି, ବୁଧ ବିଶେଷ କରି ଭଦ୍ର ମହାପୁରୁଷ ଯୋଗ ଯଦି କ୍ରିଏଟ୍ କରୁଛି, ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ବୁଧ ଉଚ୍ଚ ଅବସ୍ଥା ରହୁଛି, ମିଥୁନ ରାଶିରେ ସକ୍ରିୟ ଅବସ୍ଥା ରହୁଛି, ତାହେଲେ ଭଦ୍ର ମହାପୁରୁଷ ଯୋଗ ଆପଣଙ୍କର କ୍ରିଏଟ୍ ହେବ, ବହୁତ ଭଲ ବିଜନେସ୍ ଆପଣଙ୍କର ରହିବ। ଯଦି ଭଦ୍ର ମହାପୁରୁଷ ଯୋଗ ରହୁଛି, D9 ଚାର୍ଟରେ ଦେଖନ୍ତୁ ବୁଧ ଯଦି ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି, ତାହେଲେ ଆପଣ ଷ୍ଟେପ୍ ନିଅନ୍ତୁ, ଆପଣ ଷ୍ଟ୍ରଙ୍ଗ୍ଲି ଷ୍ଟେପ୍ ନିଅନ୍ତୁ, ଯାହା ବି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ ଯାଇପାରିବେ। କିନ୍ତୁ ଦେଖନ୍ତୁ ଇନ୍ଭେଷ୍ଟମେଣ୍ଟ ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି, ବଡ଼ ଆକାରରେ କରିବାକୁ ଯଦି ଇଚ୍ଛା ରଖିଛନ୍ତି, ଦେଖନ୍ତୁ ଇନ୍ଭେଷ୍ଟମେଣ୍ଟର କାରାଗ୍ରହ ବୃହସ୍ପତି ଯଦି ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି, ବୃହସ୍ପତି ଯେମିତିକି କର୍କଟ ରାଶିରେ ଉଚ୍ଚ ଅବସ୍ଥା ରହୁଛି, କିମ୍ବା ଧନୁ ମୀନ ରାଶିରେ ସୌଗ୍ରୀ ଅବସ୍ଥା ରହୁଛି, D9 ଚାର୍ଟରେ ମଧ୍ୟ ସେମ୍
କଣ୍ଡିସନ ଯଦି କ୍ୟାରି କରୁଛି ତାହେଲେ ଆପଣ ଡିସିସନ ନିଅନ୍ତୁ। ଅଧିକ ଇନଭେଷ୍ଟ କରିପାରିବେ ଯଦି ଆପଣଙ୍କର ବୃହସ୍ପତି ବକ୍ରି ଅବସ୍ଥାରେ ଅଛି ତାହେଲେ ବହୁତ କମ୍ ଇନଭେଷ୍ଟ କରିକି ଆପଣ ବିଜନେସ୍ କରନ୍ତୁ, କାହିଁକି ନା କିଛି ଲସ୍ ହେଇଯିବାର ସମ୍ଭାବନା ରହିବ। ସେହିସବୁ ଜିନିଷକୁ ବହୁତ ଭଲ ଭାବରେ ଦୃଷ୍ଟି ରଖନ୍ତୁ ଆପଣ ଯାହା ବି ଷ୍ଟେପ୍ ନେଉଛନ୍ତି ବିଜନେସ୍ ପାଇଁ, କାହିଁକି ନା ବିଜନେସ୍ରେ ବହୁତ ସମୟରେ ଦେଖାଯାଏ ଆପଣ ବହୁତ ବିଜନେସ୍ ଚେଞ୍ଜ କରିଥାନ୍ତି। ଦେଖନ୍ତୁ ବିଜନେସ୍ରେ କ'ଣ ଆପଣଙ୍କର କେଉଁ ଲାଇନ୍କୁ ଗଲେ ଆପଣଙ୍କର ବିଜନେସ୍ରେ ସକ୍ସେସଫୁଲ୍ କ୍ୟାରିୟର୍ ରହିବ। ଯଦି ଆପଣ ଯାଉଛନ୍ତି ଦେଖନ୍ତୁ ଯେମିତିକି ଆମେ ଆଲୋଚନା କରିଥିଲେ ମଙ୍ଗଳ ଆପଣଙ୍କର ଇଲେକ୍ଟ୍ରିକ୍ର କାରାଗ୍ରହ କନଷ୍ଟ୍ରକ୍ସନ୍ର କାରାଗ୍ରହ ଯଦି ମଙ୍ଗଳ ହରୋସ୍କୋପ୍ରେ ବହୁତ ଭଲ ଅଛି, କନଷ୍ଟ୍ରକ୍ଟିଭ୍ ପ୍ଲାନେଟ୍ ଆପଣଙ୍କର ମଙ୍ଗଳ ଶନି ବହୁତ ଭଲ ଅଛି ତାହେଲେ ଆପଣ କନଷ୍ଟ୍ରକ୍ସନ୍ ଲାଇନ୍କୁ ଯାଇପାରିବେ। ଯଦି ଆପଣ କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ପାର୍ଟନରସିପ୍ରେ ଦେଖନ୍ତୁ ପାର୍ଟନରସିପ୍ ହାଉସ୍ ସେଭେନ୍ଥ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। ତା ସହିତ ଦେଖନ୍ତୁ ସେଭେନ୍ଥ ହାଉସ୍ର ଲର୍ଡ ସହିତ ଲଗ୍ନର କେତେ ରହୁଛି ଆପଣଙ୍କୁ ସିମିଲାରିଟି, ଲଗ୍ନର ସହିତ ଫ୍ରେଣ୍ଡସିପ୍ ଯଦି ରହୁଛି ଲଗ୍ନ ଲଗ୍ନାଧିପତି ସହିତ ସେଭେନ୍ଥ ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ ଯଦି ଫ୍ରେଣ୍ଡସିପ୍ ରଖୁଛି ତାହେଲେ ଆପଣ ବିଜନେସ୍ କରିପାରିବେ, ପାର୍ଟନରସିପ୍ରେ ବିଜନେସ୍ କରିପାରିବେ। ଯାହା ସହିତ ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି ଦେଖନ୍ତୁ ତାଙ୍କର ହରୋସ୍କୋପ୍ରେ ତାଙ୍କର ମୁନ୍ ସାଇନ୍ ଲଗ୍ନ ଆପଣଙ୍କ ଲଗ୍ନ ମୁନ୍ ସାଇନ୍ ସହିତ କେତେ ମ୍ୟାଚ୍ କରୁଛି, ଯଦି ମ୍ୟାଚ୍ କରୁଛି ତାହେଲେ ଆପଣ ଯାଇପାରିବେ। ଯେତେବେଳେ ଆପଣ କନଷ୍ଟ୍ରକ୍ସନ୍ ପାଇଁ ଯାଉଛନ୍ତି ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ମଙ୍ଗଳ ଶନି କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ମଙ୍ଗଳ କନଷ୍ଟ୍ରକ୍ସନ୍ର କାରାଗ୍ରହ ଭୂମିପୁତ୍ର ମଙ୍ଗଳ ପ୍ଲଟ୍ର କାରାଗ୍ରହ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି D1 ଚାର୍ଟରେ ଆପଣଙ୍କ ହରୋସ୍କୋପ୍ରେ D9 ଚାର୍ଟରେ ତାହେଲେ ଆପଣ ବହୁତ ଭଲ ଆପଣ ଷ୍ଟେପ୍ ନିଅନ୍ତୁ, ଆପଣ କନଷ୍ଟ୍ରକ୍ସନ୍ ଫିଲ୍ଡକୁ ଯାଇପାରିବେ। କିନ୍ତୁ ପାର୍ଟନରଙ୍କ ହରୋସ୍କୋପ୍ରେ ମଧ୍ୟ ଦେଖନ୍ତୁ ଯଦି ମଙ୍ଗଳ କନଷ୍ଟ୍ରକ୍ସନ୍ କାରାଗ୍ରହ ଯଦି ମଙ୍ଗଳ ତାଙ୍କ ହରୋସ୍କୋପ୍ରେ D1 ଚାର୍ଟରେ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, D9 ଚାର୍ଟରେ ଅଛି ତାହେଲେ ଆପଣ ପାର୍ଟନରସିପ୍ରେ କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ଶନି ମଧ୍ୟ କନଷ୍ଟ୍ରକ୍ସନ୍ର କାରାଗ୍ରହ ଯଦି ବହୁତ ଭଲ ଅଛି ଆପଣଙ୍କ ହରୋସ୍କୋପ୍ରେ ପାର୍ଟନରଙ୍କ ହରୋସ୍କୋପ୍ରେ ତାହେଲେ ବହୁତ ଭଲ ଆପଣ ଡିସିସନ୍ ନିଅନ୍ତୁ, ଆପଣ କନଷ୍ଟ୍ରକ୍ସନ୍ ଫିଲ୍ଡରେ ବହୁତ ଭଲ କରିପାରିବେ। ଆପଣ ଇନଭେଷ୍ଟମେଣ୍ଟ ଯାହାକି କରିବାକୁ ଚାହୁଁଛନ୍ତି ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କ'ଣ ପୋଜିସନ୍ ରହୁଛି ବୃହସ୍ପତିର, ପାର୍ଟନରଙ୍କ ହରୋସ୍କୋପ୍ରେ ଯଦି ଅଧିକ ପୋଜିସନ୍ ରହୁଛି ତାହେଲେ ଆପଣ କମ୍ ଇନଭେଷ୍ଟ କରନ୍ତୁ, ପାର୍ଟନରଙ୍କ ଯଦି ବହୁତ ଭଲ ଅଛି ତାହେଲେ ପାର୍ଟନର ଅଧିକା ଇନଭେଷ୍ଟ କଲେ ବହୁତ ଭଲ ରହିବ। ଯଦି ଆପଣଙ୍କର ବୃହସ୍ପତି କମ୍ ଅଛି, ବକ୍ରି ଅବସ୍ଥା ରହୁଛି, କିଛି ନେଗେଟିଭ୍ ଏଫ୍ଲିକ୍ସନ୍ ରହୁଛି, ବିଜନେସ୍ରେ ବହୁତ କମ୍ ଇନଭେଷ୍ଟ କରନ୍ତୁ, କାହିଁକି ନା ଇନଭେଷ୍ଟମେଣ୍ଟରେ ଯାହା ବି ଆପଣ କରୁଛନ୍ତି କିଛି ନା କିଛି ଫଣ୍ଡ ମିସ୍ମ୍ୟାନେଜ୍ ହୋଇଯିବ, ଆପଣଙ୍କୁ ଲସ୍ ହୋଇଯିବାର ସମ୍ଭାବନା ରହିବ। ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ, କାହିଁକି ନା ଆପଣ ଯେତେବେଳେ ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣଙ୍କୁ ପାର୍ଟନରସିପ୍ରେ ନେଗେଟିଭ୍ ରହିବ। ଆପଣ ବହୁତ ଭଲ ଭାବରେ ଦେଖନ୍ତୁ, ଡିସିସନ୍ ନିଅନ୍ତୁ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ 94 ତାରିଖ କୁହନ୍ତୁ। ଜନ୍ମ ତାରିଖ କୁହନ୍ତୁ। 20 ଜନ୍ମ ସମୟ କୁହନ୍ତୁ। ଦିନ ନା ରାତି ଜନ୍ମ ହୋଇଥିଲେ କହିପାରିବେ? ଠିକ ଅଛି, ଆପଣ କନଫ୍ୟୁଜ୍ ଅଛନ୍ତି, ଆପଣ କନଫର୍ମ ହେଇକି ଆପଣଙ୍କୁ ଆଉ ଥରେ କଲ୍ କରିପାରିବେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ବିଜନେସ୍ରେ ଦେଖନ୍ତୁ, ବିଜନେସ୍ରେ କାହିଁକିନା ବହୁତ ବଡ଼ ଡିସିସନ୍ ଆପଣ ନେବାକୁ ଯାଉଛନ୍ତି। ବିଜନେସ୍ କରିବେ ଯଦି ଆପଣ ଇନଭେଷ୍ଟ କରିବେ, କେମିତି ଇନଭେଷ୍ଟ କରିବେ, ଆପଣଙ୍କର ପାର୍ଟନରସିପ୍ରେ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, କାହିଁକିନା ବହୁତ ସମୟରେ କନଫ୍ୟୁଜ୍ ହୋଇକି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିଥାନ୍ତି, ଲସ୍ ବହୁତ ହୋଇଥାଏ, ସେହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ। ଆପଣଙ୍କର ଚନ୍ଦ୍ର ପୋଜିସନ୍ ଯଦି ବହୁତ ଭଲ ରହୁନାହିଁ ତାହେଲେ ବହୁତ ଷ୍ଟେପ୍ ଦେଖି ଚାହିଁ ନିଅନ୍ତୁ, କାହିଁକିନା କିଛି ନା କିଛି ମାନସିକ ଅସ୍ଥିରତା ଯୋଗୁଁ ଆପଣ ଡିସିସନ୍ ନେବେ। ପାର୍ଟନରସିପ୍ରେ ଯଦି ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କର ମେଣ୍ଟାଲି ଏବିଲିଟି ଏତେ ରହିବ ନାହିଁ, ଯେହେତୁ ଆପଣ ବିଜନେସ୍ରେ ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି। ଆପଣଙ୍କର ମେଣ୍ଟାଲି ଏବିଲିଟି ଯଦି ରହୁନାହିଁ ତାହେଲେ ପାର୍ଟନର ଯେହେତୁ ବି ରହୁଛନ୍ତି ଆପଣଙ୍କ ଉପରେ ଡୋମିନେଟ୍ କରିବେ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଚନ୍ଦ୍ର ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ଆପଣ ପାର୍ଟନରସିପ୍ କରିପାରିବେ। ଯଦି ଚନ୍ଦ୍ର ଏବଂ ଲଗ୍ନ ଲଗ୍ନାଧିପତି ଷ୍ଟ୍ରଙ୍ଗ୍ ନାହିଁ ତାହେଲେ ପାର୍ଟନରସିପ୍କୁ ଯାଆନ୍ତୁ ନାହିଁ, କାହିଁକିନା ଡୋମିନେସନ୍ର ଶିକାର ହେବାକୁ ପଡ଼ିବ, ଆପଣଙ୍କୁ କିଛି ଫିନାନ୍ସିଆଲ୍ ଲସ୍ ହୋଇଯିବ। ସେହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ। ଆପଣଙ୍କର ହାଉସ୍ରେ ଆପଣଙ୍କ D1 ଚାର୍ଟରେ ଲଗ୍ନ କୁଣ୍ଡଳୀରେ ବୁଧର କଣ୍ଡିସନ୍ କେମିତି ଅଛି, କାହିଁକିନା ବୁଧ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର ବିଜନେସ୍ର କ୍ୱାଲିଟି ବହୁତ ଭଲ ରହିବ। ବୁଧ ଯଦି ୱିକ୍ ଅଛି ତାହେଲେ ଆପଣଙ୍କର ବିଜନେସ୍ ପାଇଁ, ପାର୍ଟନରସିପ୍ ପାଇଁ ନେଗେଟିଭ୍ ରହିବ। ପାର୍ଟନରସିପ୍ ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଖିବାକୁ ପଡ଼ିବ। ହରୋସ୍କୋପ୍ରେ ଦେଖନ୍ତୁ D1 ଚାର୍ଟରେ ଲଗ୍ନ ଲଗ୍ନାଧିପତି ଏବଂ ଚନ୍ଦ୍ର ରାଶିର ଲର୍ଡ଼, ଯେମିତିକି ଆପଣଙ୍କ ରାଶିର ଲର୍ଡ଼ କେମିତି ରହୁଛି ଏବଂ ବୁଧ ଆପଣଙ୍କର କେମିତି କଣ୍ଡିସନ୍ ରଖୁଛି, ବୃହସ୍ପତି ଆପଣଙ୍କର ଇନଭେଷ୍ଟମେଣ୍ଟର କାରାଗ୍ରହ ଯଦି ବହୁତ ଭଲ ଅଛି
ତାହେଲେ ଆପଣ ପାର୍ଟନରସିପ୍ ପାଇଁ ଯାଇପାରିବେ। ଯଦି ବିଜନେସ୍ରେ ଆପଣ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି ଦେଖନ୍ତୁ, ଯଦି ହ୍ୟୁଜ୍ ଆମାଉଣ୍ଟରେ ଆପଣ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଦେଖନ୍ତୁ, ବୃହସ୍ପତି ଯଦି ବହୁତ ଭଲ ଅଛି ଆପଣ କରିପାରିବେ। ବୃହସ୍ପତି ମଧ୍ୟ D1 ଚାର୍ଟରେ ଯଦି ହଂସ ମହାପୁରୁଷ ଯେଉଁ କ୍ରିଏଟ୍ କରୁଛି ତାହେଲେ ବହୁତ ଭଲ, ଆପଣ ଫିନାନ୍ସିଆଲି ବହୁତ ଯାହା ରହିବ ଆପଣ ଇନଭେଷ୍ଟ କରୁଛନ୍ତି ରିଟର୍ଣ୍ଣ କରିବା ପାଇଁ ବହୁତ ଭଲ ରହିବ। କାହିଁକି ନା ବୃହସ୍ପତି ଫିନାନ୍ସର କାରକଗ୍ରହ ଯଦି ଉଚ୍ଚ ଅବସ୍ଥା ରହୁଛି କର୍କଟ ରାଶିରେ, ଧନୁ ମୀନ ରାଶିରେ ଯଦି ସୌକରୀ ଅବସ୍ଥା ରହୁଛି ତାହେଲେ ଆପଣ ଇନଭେଷ୍ଟମେଣ୍ଟ ଯାହା ବି ଆପଣ କରୁଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଇନକମ୍ ମଧ୍ୟ ବହୁତ ଭଲ କରିପାରିବେ। ଯଦି ବୃହସ୍ପତି ବକ୍ରୀ ଅବସ୍ଥାରେ ଅଛି ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି ହୋଲ୍ଡ ହୋଇଯିବ, ଆପଣଙ୍କୁ ରିକଭରି ହେବା ପାଇଁ କିଛି ନା କିଛି ଲେଟ୍ ଡ୍ୟୁରେସନ୍ ରହିବ, ଷ୍ଟ୍ରଗଲ୍ କରିବେ, ଏହିସବୁ ଜିନିଷକୁ ବହୁତ ଭଲ ହେବାର ଦେଖନ୍ତୁ। ଆପଣ ବିଜନେସ୍ ପାଇଁ ଷ୍ଟେପ୍ ନିଅନ୍ତୁ, ପାର୍ଟନରସିପ୍ ପାଇଁ ଦେଖନ୍ତୁ, ଯେତେବେଳେ ଆପଣ ପ୍ଲାଷ୍ଟିକ୍ ଜିନିଷରେ ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ପ୍ଲାଷ୍ଟିକ୍ର କାରକଗ୍ରହ ଶୁକ୍ର ଯଦି ବହୁତ ଭଲ ଅଛି ତାହେଲେ ପାର୍ଟନର ଆପଣ ପ୍ଲାଷ୍ଟିକ୍ ବିଜନେସ୍ କରିପାରିବେ। କିନ୍ତୁ ପାର୍ଟନରସିପ୍ର କାରକଗ୍ରହ ଯଦି ବହୁତ ଭଲ ଅଛି ଆପଣଙ୍କ ହରସ୍କୋପ୍ରେ ଶନି ଏବଂ ବୃହସ୍ପତି ବହୁତ ଭଲ ଅଛି, 7th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ପାର୍ଟନରସିପ୍ କରିପାରିବେ। ଶୁକ୍ର ଆପଣଙ୍କ ହରସ୍କୋପ୍ରେ ବହୁତ ଭଲ ରହିଲେ ଆପଣ ପ୍ଲାଷ୍ଟିକ୍ରେ କିଛି ବିଜନେସ୍ କରିପାରିବେ, ପ୍ଲାଷ୍ଟିକ୍ ଆଇଟମ୍କୁ ନେଇକି ବିଜନେସ୍ କରିପାରିବେ। କିନ୍ତୁ ଦେଖନ୍ତୁ ଆପଣ ଯାହା ସହିତ ବିଜନେସ୍ କରୁଛନ୍ତି ତାଙ୍କ ରାଶିର ଲର୍ଡ ସହିତ ଆପଣଙ୍କର କେମିତି ରହୁଛି, ଫ୍ରେଣ୍ଡସିପ୍ ଯଦି ରହୁଛି ତାହେଲେ ଆପଣ ଷ୍ଟେପ୍ ନିଅନ୍ତୁ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ପାଇଁ। ଦେଖନ୍ତୁ ତାଙ୍କ ହରସ୍କୋପ୍ରେ 7th ହାଉସ୍ର ଲର୍ଡ ଆପଣଙ୍କ ହରସ୍କୋପ୍ରେ କେମିତି ପୋଜିସନ୍ ରଖୁଛି, ଯଦି ପାର୍ଟନରଙ୍କ ହରସ୍କୋପ୍ରେ 7th ହାଉସ୍ର ଲର୍ଡ ଯଦି ଆପଣଙ୍କ ହରସ୍କୋପ୍ରେ ବହୁତ ଭଲ କଣ୍ଡିସନ୍ ଅଛି ତାହେଲେ ପାର୍ଟନରଙ୍କ ତରଫରୁ ଆପଣ ଯାହା ବି ବିଜନେସ୍ କରୁଛନ୍ତି ଆପଣଙ୍କ ତାଙ୍କ ତରଫରୁ ବହୁତ ଆପଣ ଲାଭ ପାଇବେ, ଯାହା ବି ଆପଣ କରୁଛନ୍ତି ବିଜନେସ୍ କରୁଛନ୍ତି ଆପଣଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବେ, ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଶୁକ୍ର ମଧ୍ୟ ଦେଖନ୍ତୁ ପାର୍ଟନରଙ୍କ ହରସ୍କୋପ୍ରେ ଯେମିତିକି ଆପଣ ପ୍ଲାଷ୍ଟିକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଶୁକ୍ର ଯଦି ପାର୍ଟନରଙ୍କ ହରସ୍କୋପ୍ରେ ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି ତାହେଲେ ବିଜନେସ୍ ବହୁତ ଭଲ ରହିବ। ପ୍ଲାଷ୍ଟିକ୍ରେ ଯାହା ବି ଆପଣ ବହୁତ ବଡ଼ ଆଗରେ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ଦେଖନ୍ତୁ ହରସ୍କୋପ୍ରେ ଆପଣଙ୍କ ହରସ୍କୋପ୍ରେ ଶୁକ୍ର ପାର୍ଟନରଙ୍କ ହରସ୍କୋପ୍ରେ ଶୁକ୍ର ଯଦି ବହୁତ ଭଲ ଅଛି ତାହେଲେ ପ୍ଲାଷ୍ଟିକ୍ରେ କିଛି ବିଜନେସ୍ କରିପାରିବେ, ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବେ, ଆପଣଙ୍କୁ ବହୁତ ଭଲ ଆପଣ ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ହେବ। ଏହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖିବା, ଦେଖିକି ଆପଣ ଡିସିସନ୍ ନିଅନ୍ତୁ କ'ଣ ବିଜନେସ୍ କରିବେ, କ'ଣ ଫୋକସ୍ କଲେ ଫ୍ୟୁଚର୍ରେ ଉତ୍ତରୋତ୍ତର ଉନ୍ନତି କରିବେ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ଗୋଟେ ପୁଅ ବିଷୟରେ ଜାଣିବା ପାଇଁ କୁହନ୍ତୁ। ଜନ୍ମ ତାରିଖ? ସାର୍ ତାରିଖ, ଜନ୍ମ ତାରିଖ ହେଲା 4/7/2005। ସାର୍ ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ଏଇଟା 4:15 ରାତ୍ରି। ସକାଳେ କି ବାର ଥିଲା? ସାର୍ ସକାଳେ କି ବାର ଥିଲା? ସକାଳେ ସୋମବାର ଥିଲା। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଏଇଟା ଗଞ୍ଜାମ। କ'ଣ ଜାଣିବେ? ଏ ତାର ମାନେ ଫ୍ୟୁଚର ମାନେ ପାଠ ପଢ଼ାରେ କିଛି ମନ ଧ୍ୟାନ ଦଉନି, ଆଉ କ'ଣ ବର୍ତ୍ତମାନ ଗ୍ରହ ଚାଲିଛି, କ'ଣ ତାର ଅସୁବିଧା ହଉଛି, ମାନେ କିଛି ମାନେ ଇଏ ମନ ସ୍ଥିର ରଖୁନି ସାର୍। କ'ଣ କରିପାରିବ, ଡେଭଲପ୍ ହେଇପାରିବ କି ନାହିଁ ସେଥିପାଇଁ ବୋଲି କହୁଛି ସାର୍, ଟିକେ ଦେଖନ୍ତୁ ସାର୍। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣ ଘର ସବୁ ଦେଖିବା, ଲଗ୍ନ ଦେଖିବା, ବୃଷ ଲଗ୍ନ ବୃଷ ରାଶି, ଲଗ୍ନାଧିପତି ରାଶିଆଧିପତି ଆପଣଙ୍କର ଶୁକ୍ର ଯେତେବେଳେ ଆପଣଙ୍କର ଥାର୍ଡ଼ ହାଉସ୍ର ପୋଜିସନ୍ ରଖିବ, ଶନି ଏବଂ ବୁଧ ସହିତ କଞ୍ଜକ୍ସନ୍ ରହୁଛି, କିଛି ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି, ଲଗ୍ନ ଯାହା ବି ଡିସିସନ୍ ନେଉଛି ଟିକେ ରହୁଛି, କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି, ଯାହା ବି ଡିସିସନ୍ ନେଉଛି ନେଗେଟିଭ୍ ରହୁଛି। ଲଗ୍ନ ଲଗ୍ନାଧିପତି ଶୁକ୍ର ଯେତେବେଳେ ଥାର୍ଡ଼ ହାଉସ୍ର ପୋଜିସନ୍ ରଖିବ, ପିଲା ବହୁତ ଅନେଷ୍ଟ ରହିବ। ବୃହସ୍ପତି ଦେଖିବା ହରସ୍କୋପ୍ରେ, ଏଜୁକେସନ୍ର କାରକଗ୍ରହ ଆପଣଙ୍କର ପଜିଟିଭନେସ୍ର କାରକଗ୍ରହ, ବୃହସ୍ପତି କେତୁ ସହିତ ଯୁକ୍ତ ଅଛି, ବହୁତ ଭଲ ଯୋଗ ଆପଣଙ୍କ ହରସ୍କୋପ୍ରେ ବହୁତ ଭଲ ଅଛି। କିନ୍ତୁ ଦେଖିବା ଆପଣଙ୍କ ବର୍ତ୍ତମାନ ସମୟ, ରାହୁରେ ଶନି ଚାଲିଛି, ରାହୁ ଆପଣଙ୍କ ହରସ୍କୋପ୍ରେ 11th ହାଉସ୍ର ପୋଜିସନ୍ ରହୁଛି, ମଙ୍ଗଳ ସହିତ ଯୁକ୍ତ ଅଛି, ନେଗେଟିଭ୍ ରହୁଛି, ଅଙ୍ଗାରକ ଯୋଗ ରହୁଛି, ଯାହା ବି ଆପଣ ପିଲା ସହିତ କିଛି ନା ନେଗେଟିଭ୍ ହେବ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖୁଛି। ରିଭେଞ୍ଜ ନେବାର ଟେଣ୍ଡେନ୍ସି ମଧ୍ୟ ରହୁଛି, ଅଧିକ ଏଗ୍ରେସିଭ୍ ନେଚର ରହୁଛି। ବର୍ତ୍ତମାନ ସମୟ ଦେଖିବା, ଆଗକୁ ବହୁତ ଭଲ ସମୟ ଆସିବ, 2022 ସେପ୍ଟେମ୍ବର ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ଆପଣ ପାଠ ପଢ଼ାପଢ଼ି ରହିବ ବହୁତ ନର୍ମାଲ ରହୁଛି, ଫ୍ୟୁଚର ବହୁତ ଭଲ ଆସିବ ଆଗକୁ 2022 ପରେ। ଦେଖନ୍ତୁ ସେପ୍ଟେମ୍ବର ପରେ ପରେ ବହୁତ ଭଲ ସମୟ ଆସୁଛି 2022, କାହିଁକି ନା ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି, ରାହୁରେ ଶନି ଚାଲିଛି, ଆପଣଙ୍କର ଶନି ନେଗେଟିଭ୍ ପୋଜିସନ୍ ଅଛି, ଶନି ଥାର୍ଡ଼ ହାଉସ୍ରେ ଆପଣଙ୍କର କର୍କଟ ରାଶିରେ ରହୁଛି, କର୍କଟ ରାଶିରେ ଡିସ୍ପୋଜିଟର ଯିଏ ବି ରହୁଛି, ଚନ୍ଦ୍ର ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି କିନ୍ତୁ ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ଫ୍ୟୁଚର ବହୁତ ଭଲ ଅଛି, ଏବଂ ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ, ଫ୍ୟୁଚର ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ କରିପାରିବ ପିଲା। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହଁ ସାର୍ ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ଆମର, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 30/4/97।
34/97 34/97 ଜନ୍ମ ସମୟ କୁହନ୍ତୁ ଆଜ୍ଞା ଜନ୍ମ ସମୟ କୁହନ୍ତୁ ଜନ୍ମ ଦିନ 11 ଜନ୍ମ ସ୍ଥାନ କୁହନ୍ତୁ ସାଲେପୁର କ'ଣ ଜାଣିବେ ଆଜ୍ଞା ମୋର ଦୋକାନ ମକାନ କିଛି ଠିକ୍ ହେଇପାରୁନି କିଛି ବି ହେଇପାରୁନି କେଉଁ ଜିନିଷ ବି କ'ଣ କରୁଛନ୍ତି ଏବେ ଆପଣ ଆମର ଛୋଟ ଟିଫିନ୍ ସେଣ୍ଟର ଅଛି ଆଚ୍ଛା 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 ଏବେ ବିଜନେସ୍ ଆପଣଙ୍କୁ ଚାଲୁଛି ଆଜ୍ଞା ଏତେଟା ଖାସ୍ ଚାଲୁନି ଠିକ୍ ଅଛି ଆଜ୍ଞା ଆପଣ ଘର ସହିତ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ସେଭେନ୍ଥ ହାଉସ୍ର ପୋଜିସନ୍ ରଖୁଛି ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ଆପଣଙ୍କର ବୃହସ୍ପତି ଯିଏକି ବିଜନେସ୍ର କାରାଗ୍ରହ ନିଚ ଅବସ୍ଥାରେ ଅଛି ନବାଂଶର ଆପଣଙ୍କ ସିଂହ ରାଶିରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି ବୃହସ୍ପତି ୱିକ୍ ଅଛି ଫିନାନ୍ସିଆଲ ଲସ୍ ହେଇଯାଉଛି ଆପଣଙ୍କୁ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି ହେଇପାରୁନାହିଁ ଆପଣଙ୍କୁ ଏଚିଭମେଣ୍ଟ ମିଳୁନାହିଁ ପ୍ରପର୍ ପୋଜିସନ୍ ଆପଣ ପାଇପାରୁନାହାନ୍ତି ବିଜନେସ୍ରେ ଆପଣ ବର୍ତ୍ତମାନ ଦେଖନ୍ତୁ ରାହୁରେ ଶୁକ୍ର ଚାଲିଛି ରାହୁ ଆପଣ ହରସ୍କୋପ୍ରେ ଥାର୍ଡ ହାଉସ୍ର ପୋଜିସନ୍ ରଖୁଛି ଶୁକ୍ର ମଧ୍ୟ ଫୋର୍ଥ ହାଉସ୍ରେ ଲର୍ଡ ଆପଣଙ୍କର 10th ହାଉସ୍ର ପୋଜିସନ୍ ରଖୁଛି ଶୁକ୍ର ଅସ୍ତ ଅଛି ସେଥିପାଇଁ ବିଜନେସ୍ରେ କିଛି ନା କିଛି ନେଗେଟିଭ୍ ରହୁଛି ଆପଣ ବିଜନେସ୍ରେ କିଛି ନା କିଛି ଲସ୍ ହେଇଯାଉଛି ବିଜନେସ୍ ଠିକ୍ରେ ହେଉନାହିଁ ଆପଣଙ୍କ ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆଗକୁ ବହୁତ ଭଲ ସମୟ ଆସିବ ଦେଖନ୍ତୁ ଆପଣଙ୍କୁ 2021 ମାର୍ଚ୍ଚ ପରେ ପରେ 10 ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସିଛି ଆପଣ ବିଜନେସ୍ ପାଇଁ ଦେଖନ୍ତୁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଚିକନ୍ ପିନ୍ଧନ୍ତୁ 5 କ୍ୟାରେଟ୍ର ଆପଣଙ୍କର ବିଜନେସ୍ ପାଇଁ ବହୁତ ଭଲ ରହିବ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିତି ଏବଂ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଥିଲେ ଆପଣଙ୍କର ବିଜନେସ୍ରେ କ'ଣ କ'ଣ ଜିନିଷ ଦେଖିବା ଦରକାର ବିଜନେସ୍ରେ ବହୁତ ଜିନିଷ ଦେଖିବା ଦରକାର ଆପଣ ବହୁତ ଜିନିଷ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ କାହିଁକିନା ବିଜନେସ୍ରେ ଯଦି ଆପଣ ଡିସିସନ୍ ନେଉଛନ୍ତି ବହୁତ ବଡ଼ ଆକାରରେ ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି ଦେଖନ୍ତୁ ଫିନାନ୍ସର କାରାଗ୍ରହ ବୃହସ୍ପତି କେତେ ଷ୍ଟ୍ରଙ୍ଗ ଅଛି ଯଦି ବୃହସ୍ପତି ଷ୍ଟ୍ରଙ୍ଗ ଅଛି ତାହେଲେ ଫିନାନ୍ସିଆଲି ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ବିଜନେସ୍ ସେକ୍ଟର୍ରେ ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ରହିବ ଯଦି ବୃହସ୍ପତି ନେଗେଟିଭ୍ ଅଛି ବୃହସ୍ପତି ଅସ୍ତ ଅଛି ବୃହସ୍ପତି ମକର ରାଶିରେ ଯଦି ନିଚ ଅଛି ତାହେଲେ ଆପଣଙ୍କର ଡିସିସନ୍ ନେଗେଟିଭ୍ ହୋଇଯିବ ଫିନାନ୍ସିଆଲ ଲସ୍ ହୋଇଯିବ ଯାହା ବି ଆପଣ ବିଜନେସ୍ ପାଇଁ ଚିନ୍ତା କରିଛନ୍ତି ଦେଖନ୍ତୁ ସେସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ ବିଜନେସ୍ କରିବେ ବିଜନେସ୍ କ'ଣ ବିଜନେସ୍ କରିବେ କେଉଁ ବିଜନେସ୍ରେ ଫୋକସ୍ କରିବେ ଯଦି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ରହିବ ଆପଣଙ୍କର ଡୋମିନେସନ୍ର ଶିକାର ଯଦି ହେବାକୁ ଅଛି ତାହେଲେ ଆପଣ ବିଜନେସ୍ରେ କରନ୍ତୁ ନାହିଁ କାହିଁକିନା ଆପଣଙ୍କର ଚନ୍ଦ୍ର ଯଦି ୱିକ୍ ଅଛି ତାହେଲେ ଆପଣଙ୍କର ଡିସିସନ୍ ବହୁତ ହରିବଲ୍ ଟେଣ୍ଡେନ୍ସି ରହିବ ଯାହା ବି ଡିସିସନ୍ ନେବେ ବହୁତ ହରିନେସ୍ରେ ଆପଣ ନେଇଯିବେ ନେଗେଟିଭ୍ ଡିସିସନ୍ ରହିବ ଏସବୁ ଜିନିଷକୁ ଦେଖିବା ଦରକାର ଆପଣଙ୍କୁ ବହୁତ ଭଲ ଭାବରେ ଚନ୍ଦ୍ର ବୁଧ ବୃହସ୍ପତି ଏବଂ ଆପଣଙ୍କର ଶନି କେତେ ଷ୍ଟ୍ରଙ୍ଗ ଅଛି ଦେଖିକି ବିଜନେସ୍ କରନ୍ତୁ ପାର୍ଟନରସିପ୍ରେ ଦେଖି ଚାହିଁ ବିଜନେସ୍ କଲେ ଆପଣଙ୍କୁ ବହୁତ ଭଲ ରହିବ ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ପାର୍ଟନରସିପ୍ରେ କ'ଣ କ'ଣ ଜିନିଷ ଦେଖିବା ଦରକାର ଆଲୋଚନା କରିବା ଆସନ୍ତାକାଲି ସମୟ ହୋଇଯାଇଛି ରହୁଛି ନମସ୍କାର